Sale. ଆଜି ମୋର ଏ କବିତାଟି ମୁଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଗବାନ ସାଇଙ୍କ ଉଦ୍ଦେଶ୍ୟରେ ତେଣୁ ମୁଁ କବିତାର ଶୀର୍ଷକ ରଖିଛି ସାଇରାମ। ମୋ ହୃଦୟରେ ତୁମେ ମୋ ଜୀବନେ ତୁମେ, ମୋ ହୃଦୟରେ ତୁମେ ମୋ ଜୀବନେ ତୁମେ, ତୁମେ ମୋ ପିଉଷ ଧାରା, କେଉଁ ଶବ୍ଦକୁ ସେ ଲେଖିବି ତୁମକୁ, ତୁମେ ମୋ ବଞ୍ଚିବା ସାହାରା। ଜୀବନ ଯୁଦ୍ଧରେ ହାରିଯିବା ବେଳେ, ଜୀବନ ଯୁଦ୍ଧରେ ହାରିଯିବା ବେଳେ ତୁମେ ଠିଆ ହୁଅ ମୋର ପାଶେ, ଚମତ୍କାର ତୁମ ଦେଖାଅ ପ୍ରଭୁ ହେ ଆଖି ହେ ସପନ ଆସେ, ଚମତ୍କାର ତୁମ ଦେଖାଅ ପ୍ରଭୁ ହେ ଆଖି ହେ ସପନ ଆସେ। ତୁମକୁ ଅନାଇ ବଞ୍ଚିଛି ଠାକୁରେ, ତୁମକୁ ଅନାଇ ବଞ୍ଚିଛି ଠାକୁରେ, କେବେ କରିନାହୁଁ ଆନ ଆଶୀର୍ବାଦ ଟିକେ ଲୋଡ଼ା ମୋର ପ୍ରଭୁ, ଆଶୀର୍ବାଦ ଟିକେ ଲୋଡ଼ା ମୋର ପ୍ରଭୁ, ପାଦ ପଦ୍ମରେ ତୁମ ହୋଇଯାଏ ମୁଁ ଦିନ, ପାଦ ପଦ୍ମରେ ମୁଁ ହୋଇଯାଏ ତୁମ ଦିନ। ଆପଦର ବନ୍ଧୁ ବିପଦର ସଖା, ଆପଦର ବନ୍ଧୁ ବିପଦର ସଖା, ତୁମେ ସବୁର ଆଧାର, ତୁମ ବିନା ଏ ଜୀବନ ବ୍ୟର୍ଥ, ପରମ ବ୍ରହ୍ମ ତୁମେ ସିନା ନିରାକାର, ପରମ ବ୍ରହ୍ମ ତୁମେ ସିନା ନିରାକାର। ଗୀତାଞ୍ଜଳି ଦାସ, କେନ୍ଦ୍ରାପଡ଼ା।